ପୁରୀ କୃଷ୍ଣପ୍ରସାଦ ମାଲୁଦ ପଞ୍ଚୁଦୋଳ ପଡ଼ିଆରେ ଦୁଇ ଦିନ ଧରି ମହାପ୍ରଭୁଙ୍କୁ ପରିତ୍ୟକ୍ତ ଅବସ୍ଥାରେ ପକାଇବା ଘଟଣାକୁ ନେଇ ସାରା ରାଜ୍ୟରେ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ଏଭଳି ଅପମାନ କାର୍ଯ୍ୟ କରିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପୁରୀ ଲୋକସଭା ବିଜେପି ପ୍ରାର୍ଥୀ ସମ୍ବିତ ପାତ୍ର ଏହି ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି। କାଲି ଗୋଟେ ଗଣମାଧ୍ୟମରେ ଖବର ଦେଖି ମୁଁ ତାର ରାଜନୀତିକରଣ କରିବାକୁ ଚାହୁଁନି, କିନ୍ତୁ ସେ ବିଷୟକୁ ଏଠି ଉପସ୍ଥାପିତ କରିକି ଯେହେତୁ ମୁଁ ବି ନିର୍ବାଚନ ଲଢ଼ୁଛି, ମୁଁ ଚାହିଁବି କି ଆମେ ସମସ୍ତେ ସେଥିରେ ଅନୁତାପ କରୁ। ମୁଁ ଖବର ଦେଖିଲି କି 19 ତାରିଖକୁ ଆମର ଯେଉଁ ପ୍ରତିଦ୍ୱନ୍ଦ୍ୱୀ ପାର୍ଟି ଅଛି ତାଙ୍କର ଯୁବ ମୋର୍ଚ୍ଚା ଗୋଟେ ସଭା କରିଥିଲେ। ସେ ସଭାରେ ମହାପ୍ରଭୁ ଜଗନ୍ନାଥଙ୍କୁ ସେ ଆଣିଥିଲେ। ସ୍ୱାଭାବିକ ଆମେ ଓଡ଼ିଆ ଲୋକ, ଆମ ମଞ୍ଚରେ ମହାପ୍ରଭୁ ରୁହନ୍ତି, ସେ ମହାପ୍ରଭୁଙ୍କୁ ନେଇକି ଆସିଥିଲେ। କିନ୍ତୁ ମୁଁ ଗଣମାଧ୍ୟମରେ ଦେଖିଲି 19 ତାରିଖକୁ ସେ ବୈଠକ ହେଇଥିଲା, ମହାପ୍ରଭୁଙ୍କୁ ଆଣିକି ମଞ୍ଚ ଉପରେ ରଖାହେଲା, ବୈଠକ ସରିଗଲା, ସମସ୍ତେ ନିଜ ନିଜ ଘରକୁ ପଳେଇଲେ, କିନ୍ତୁ ମହାପ୍ରଭୁଙ୍କୁ ସେଇଠି ଛାଡ଼ି ଦେଇକି ପଳେଇଲେ। ଟେଣ୍ଟବାଲା ଟେଣ୍ଟ ଖୋଲିକି ପଳେଇଲେ, ଚେୟାରବାଲା ଚେୟାର ନେଇଗଲେ, ମାଇକବାଲା ମାଇକ ନେଇଗଲେ, କୁଲରବାଲା କୁଲର ନେଇଗଲେ, କାର୍ପେଟବାଲା କାର୍ପେଟ ନେଇଗଲେ, କିନ୍ତୁ ମହାପ୍ରଭୁ ସେ ଉଦୁଦିଆ ଖରାରେ 3 ଦିନ ଲେଖା ସେଇଠି ପଡ଼ିକି ରହି। ହେ ମହାପ୍ରଭୁ, ଆମେ ଅନୁତାପ କରୁଛୁ, ଅନୁତାପ କରୁଛୁ କି ଅଞ୍ଚଳରେ କିଛି ଲୋକ ଏମିତି ଅଛନ୍ତି ଯାହାର ମହାପ୍ରଭୁଙ୍କ ପ୍ରତି ଏଭଳି ବି ସମ୍ମାନ ନାହିଁ। ଆମର କୋଟିଏ ଓଡ଼ିଆଙ୍କର ସେ ମୌଢ଼ମଣି, ସେ ମହାପ୍ରଭୁ ଏତେ ଖରାରେ ମହାପ୍ରଭୁଙ୍କୁ ଆପଣ ପକେଇକି ରଖିଲେ, ଆଜି ମୁଁ କହୁଛି ତାଙ୍କୁ କ୍ଷମା ମାଗିବା କଥା। ଆମର ପ୍ରତିଦ୍ୱନ୍ଦ୍ୱୀମାନଙ୍କୁ ଆସିକି ଇଏ ରାଜନୀତିର ବିଷୟ ନୁହଁ, ଇଏ ଧର୍ମର ବିଷୟ। ଆମର ମୁକୁଟମଣି, ଆମର ମୌଢ଼ମଣିକୁ ତମେ 3 ଦିନ ଖରାରେ ପକେଇକି ରଖିଲ, କାହିଁକି ରଖିଲ? ତା ପାଇଁ କିଏ କ୍ଷମା ମାଗିବ? ଆପଣ କ୍ଷମା ମାଗିବେ? ଯଦି ଆମର ପ୍ରତିଦ୍ୱନ୍ଦ୍ୱୀ କ୍ଷମା ମାଗିବେ ନାହିଁ, ତାହେଲେ ମୁଁ ବି ଆଜି ଆପଣଙ୍କୁ ଆପିଲ କରିବି, ଆପଣ ତାଙ୍କୁ କ୍ଷମା କରିବେ ନାହିଁ। ଯିଏ ମହାପ୍ରଭୁ ଜଗନ୍ନାଥଙ୍କୁ ପାଣିରେ ପକେଇକି ରଖୁଛନ୍ତି, ତାଙ୍କର ସୁରକ୍ଷିତ ଦେଖୁନାହାନ୍ତି, ଆପଣ ତାଙ୍କୁ କ୍ଷମା କରିବେ ନାହିଁ, ତାଙ୍କ ସାଙ୍ଗରେ କେବେ ଛିଡ଼ା ହେବେ ନାହିଁ। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ଶେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।